ବାହାଘର କରୁଛନ୍ତି ଚିକେନ କରିଦେଇଥିବେ ସେଇ ତର ଭାତ ଆଉ କଣ ନା ମଟନ ହେଇଛି। ମଟନ କରୁଛନ୍ତି। ହେଇଛି ପରା ଦେଖିକି ଆସିଲି। ହଁ ହେଇଥିବ ପାଇଥିବେ ପାଇଥିବେ ମାନେ ପଇସା ପାଇଥିବେ ଲୋ କୋଉଠୁ ନହେଲେ ଆଉ କିଏ ଆଣିକି ଦେଇଥିବ ତୁ ଜାଣିନୁ କିଛି। ଚାଲ ଚାଲ ଦେଖୁଛୁଟି ଦେଖ ଆଜି ଯାଏ ମୋ ମୁଣ୍ଡରୁ ଉଢ଼ଣା ହଁ ମାନେ ଏଇନା ଖସିଗଲା ଖସି ନାହିଁ ଦେଖୁଛୁଟି କେରକ ଗାଉନ ପିନ୍ଧିକି ଫେ ଫେ ହଉଛି ମଲା ଚା ଆମର ବୟସ ଅଛି କିଏ ଯାଉଛି ଲୋ ଏ ଧନ୍ଦା କରତେ ଛାଡ଼ ଛାଡ଼ ଜାଣିଥିଲି ଟୁକାକୁ ଫସେଇଥିବ କ'ଣ ଥିବ ସେ ଟୁକାର ସେଇ କୋଉଠି କିସ ବିଜନେସ୍ ଟିକେ କରୁଥିବ। ଗଭର୍ଣ୍ଣମେଣ୍ଟ ଜବ୍ କରିଛି। ତୁ ଜାଣିଛୁ ହଁ ହେଇଥିବ କିଏ ଜାଣେ। ମୁଁ ଟିକେ ଆସୁଛି ଝିଅକୁ ଖାଲି 1 ଗ୍ରାମ ଗୋଲ୍ଡ ବୋଧେ ଦେଇଦେଇଛି ଦେଖେଉଛି ଦେଖୁନୁ କେମିତି ତା ମାଆ ବି ଦେଖେଇ ହେଉଛି ପିନ୍ଧିକି ଦେଖ ପିଓର ସୁନା ଆମର ଯାହା ବାହାଘରକୁ ଯାହା ଫଙ୍କସନ୍କୁ ଯାଅ ମ ଖାଲି ଆମ ଘର କୁହନ୍ତି ସୁନା ପିନ୍ଧିକି ଯାଅ ଦେଖ ଖାଣ୍ଟି ସୁନା 2ଟା ଆଣିଥିଲେ ଏଇଟା ବାଛିକି ପିନ୍ଧିକି ଆଇନି ସବୁ ସୁନା ଆଣିଛନ୍ତି ତାଙ୍କର। ସୁନା ପିନ୍ଧିଛନ୍ତି ତୁ ଜାଣିଛୁ ଓହୋ ତୁ ଯାଇଥିଲୁ ହେଇଥିବ ମୁଁ ଆସୁଛି।